ଆମେ ନିଯୁକ୍ତି ପତ୍ର ଫେରେଇ ନେଇଯିବୁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ରାଜ୍ୟର ବିଭିନ୍ନ ସରକାରୀ ମେଡ଼ିକାଲ କଲେଜର ବୋର୍ଡ ସ୍ପେଶାଲିଟି ବିଭାଗମାନଙ୍କର ନବନିଯୁକ୍ତ 111 ଜଣ ସହକାରୀ ପ୍ରାଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। ଆମର ଅଛନ୍ତି 111 ଜଣ ଆସିଷ୍ଟାଣ୍ଟ ପ୍ରଫେସର? ହାତ ଟେକିଲେ ଦେଖିବା। ହୁଁ, ଆଉ ଅଧେ କୁଆଡ଼େ ଗଲେ? ଆମେ ନିଯୁକ୍ତି ପତ୍ର ଫେରେଇ ନେଇଯିବୁ। ଏତେ ବଡ଼ ପବିତ୍ର ଦିନ, ଖୁସିର ଦିନ, ମାହୋଲ, ଜୀବନର ବୋଧେ ସବୁଠାରୁ ଏଇଟା ଗୋଟେ ବିଶେଷ ମୁହୂର୍ତ୍ତ, ହଁ କି ନାହିଁ? କୁଆଡ଼େ ଗଲେ ଆହୁରି 100 ଜଣ? ଆଚ୍ଛା, ସେମାନେ ମ୍ୟାଡ଼ାମ୍ କହୁଛନ୍ତି ଡ୍ୟୁଟିରେ ଅଛନ୍ତି ବୋଲି। ସେମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଡ୍ୟୁଟିରେ ଅଛନ୍ତି ଏବେ ବି। ରାଜ୍ୟର ସରକାରୀ ମେଡ଼ିକାଲ କଲେଜରେ ଉନ୍ନତ ମାନର ଶିକ୍ଷାଦାନ ସହିତ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଆସିଷ୍ଟାଣ୍ଟ ପ୍ରଫେସରମାନେ ନିଷ୍ଠାପର ଭାବରେ କାର୍ଯ୍ୟ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆମ ପାଖରେ ଅଛନ୍ତି। ସେ କହିଲେ ଯେ ତମେ ଡ୍ୟୁଟିରେ ରୁହ, ମୁଁ ତୁମ କଥା ସମ୍ଭାଳିବି। ଆଉ ଜଣେ ରୋଗୀ ଗୋଟିଏ ମୁହୂର୍ତ୍ତରେ ବି ବଞ୍ଚିବା କେତେ କଷ୍ଟ ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁ ହୁଏତ ନିଶ୍ଚିତ ଭାବରେ ଡ୍ୟୁଟି କରିବା ସବୁଠାରୁ ବଡ଼ ଶ୍ରେଷ୍ଠ କାମ ଏବଂ ଇମର୍ଜେନ୍ସି କାମ, ଆଉ ସେଥିପାଇଁ ସେମାନେ ଡ୍ୟୁଟିରେ ଥିବା ଅଛନ୍ତି।